ଅଘଟଣାରେ ଜୀବନ ପରିପୂର୍ଣ୍ଣ। ସବୁଦିନ କିଛି ନା କିଛି ଘଟଣା ଆମ ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି। ଆଖପାଖ କେତେ ଯେ ଘଟଣା ଘଟିଯାଉଛି କହିଲେ ନ ସରେ। ସେହିଭଳି ଛୋଟ ବଡ଼ ସବୁ ଖବରକୁ ନେଇ ଆଞ୍ଚଳିକ ସମ୍ବାଦ ପହଞ୍ଚି ଯାଉଛି ଆପଣମାନଙ୍କ ପାଖରେ ସବୁଦିନ ସନ୍ଧ୍ୟାରେ। ସେହିଭଳି ଆଜିର ସନ୍ଧ୍ୟା ଖବର ସହିତ ଆମର ଆଞ୍ଚଳିକ ସମ୍ବାଦ ଚ୍ୟାନେଲରେ ମୁଁ ଆରାଧନା। ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଖବରକୁ। ତୁସ୍ରା ତେଲ ନଦୀରୁ ଉଦ୍ଧାର ହୋଇଥିବା ଗରିବ ପାଣ୍ଡେଙ୍କର ମୃତଦେହ ମିଳିବା ପରେ ସାଧାରଣରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ରହସ୍ୟରେ ରହିଯାଇଥିଲା ଏହି ଘଟଣା। ଏବେ ଗରିବ ପାଣ୍ଡେ ହତ୍ୟାକାଣ୍ଡର ରହସ୍ୟ ଖୋଲିଛି ପୋଲିସ। ଏହି ଘଟଣାରେ ବ୍ୟବହୃତ ଗୋଟିଏ ଅଟୋରିକ୍ସା OD03K4352, ଦୁଇଟି ମଟରସାଇକେଲ OD03C3883 ଏବଂ OD03Q6892, ଚାରିଟି ମୋବାଇଲ ଫୋନ ଏବଂ ଗରିବ ପାଣ୍ଡେଙ୍କର ତଣ୍ଟି ଚିପେବା ପାଇଁ ବ୍ୟବହାର କରାଯାଇଥିବା ଏକ ଧଳା ଧୋତି ପୋଲିସ ଜବତ କରିଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି। ଏହି ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି SDPO ତୋଫାନ ବାଗ। ଏହି ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ତେଲିଗଡ଼ପଡ଼ାର ଛୋଟୁ ଓର୍ଫ ଇଦୁଲ ଖାନ, ସାଲେପାଲିର ସିଦ୍ଧାନ୍ତ ସେଟ ଓ ସୁଦିନ ଜାନି। ଦିନ ତୁସ୍ରା ତେଲ ନଦୀରୁ ଗରିବ ପାଣ୍ଡେର ମୃତଦେହ ଉଦ୍ଧାର ହେବା ପରେ UD କେସ୍ ନମ୍ବର 16/2021 ତୁସ୍ରା ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୃତ ଗରିବର ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହେବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏହି ଘଟଣାର ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିବା ବେଳେ SDPO ତୋଫାନ ବାଗଙ୍କ ନେତୃତ୍ୱରେ ତୁସ୍ରା IIC SK ପ୍ରଧାନ, SI API ଭୋଇ, ଦେଓଗାନ ଥାନାର SI ମନୋଜ ମୁଣ୍ଡା, ବଲାଙ୍ଗୀର ଟାଉନ୍ ଥାନାର SI ଅବିନାଶ ନାୟକ, ବିଜିତ ବେହେରା ଓ ପୂର୍ଣ୍ଣିମା ଓରାମ ପ୍ରମୁଖଙ୍କୁ ଟିମ୍ରେ ସାମିଲ କରାଯାଇଥିଲା। ତନାଘନା ତଦନ୍ତ ପରେ ଏହି ହତ୍ୟାକାଣ୍ଡର ସେଥିରେ ବିଭିନ୍ନ ସୂତ୍ରରୁ ଖବର ନେଇକରି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଥିଲୁ, କରାହେଇଛି ବର୍ତ୍ତମାନ। ସେଟା ହେଉଛନ୍ତି, ଗୋଟେ ହେଉଛି ସିଦ୍ଧାନ୍ତ ସେଟ୍ ସାଲେପାଲିର, ଆଉ ଗୋଟେ ହେଉଛି ସୁଦିନ ଜାନି ଏଲିଆ ସିଣ୍ଟୁ ସାଲେପାଲି, ଆଉ ଗୋଟେ ଇଦୁଲ ଖାନ ଏଲିଏସ୍ ଛୋଟୁ ଖାନ ତେଲିଗଟପଡ଼ାର। ଏମାନେ ଚାରିଜଣ ଯାକ ସେଦିନ 14 ତାରିଖ ରାତିରେ ଦିନବେଳେ ଆକ୍ଚୁଆଲି ସାଙ୍ଗ ହୋଇକି ବୁଲୁଥିଲେ। ତା ବୁଲାବୁଲି କଲାପରେ ସେମାନେ ଯାଇଥିଲେ ସାଲେପାଲି ପୋଖରୀ ପାଖରେ ବସିଥିଲେ। ତାପରେ ରାତିରେ ସେମାନେ ବସିଥିଲେ ଖୁଜାନପାଲି ପାଖରେ, ଖୁଜାନପାଲି ଯେଉଁ ବ୍ରିଜ୍ ଅଛି, ଆମର ଜୋର୍ଟା ଅଛି, ସେଇ ପାଖରେ ବସିଥିଲେ ଏବଂ କୌଣସି କାରଣକୁ ନେଇକରି ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ମାରପିଟ ହୋଇଥିଲେ। ଆଉ ତାର ଆଗରୁ ବି ଏ ଯେଉଁ ଏମାନଙ୍କର ଗରିବ ପାଣ୍ଡେ ସହିତ ତାଙ୍କର ପୁରୁଣା ଦୁଶ୍ମନୀ ଅଛି ବୋଲି କହୁଛନ୍ତି, ସେମାନେ କନଫେସ୍ କରିଛନ୍ତି। ଆଉ ସେମାନେ କନଫେସ୍ ବି କରିଛନ୍ତି ସେଠି ଯେ ଝମେଲା ହେଲା ପରେ ଗରିବ ପାଣ୍ଡେ ସହିତ ସେମାନେ ଗୋଟେ ପାଖରେ ପଡ଼ିଥିବା ଗୋଟେ ଧୋତି ସାହାଯ୍ୟରେ ଯେଉଁଟା ଲିଗେଚର୍ ଯେଉଁଟା ସେଥିରେ ତା ତଣ୍ଟି ଜଣକୁ ସିଦ୍ଧାନ୍ତ ପଛପଟୁ ତାକୁ ଧରିଲା ଏବଂ ଅନ୍ୟ ଛୋଟୁ ଖାନ ଆଉ ସିଣ୍ଟୁ ଏମାନେ ଦୁଇ ଜଣ ଗୋଟେ ଧୋତିରେ ତାକୁ ତା ତଣ୍ଟିଟା ଚିପିକି ତଳେ ପକାଇଦେଲେ, ପକାଇକିରି ତାକୁ ତା ମୁଣ୍ଡଟାକୁ ମାଡ଼ିଦେଲେ, ପିଠିଟାକୁ ମାଡ଼ିକି ମରିବା ପର୍ଯ୍ୟନ୍ତ ତାକୁ ରଖିଲେ। ରଖିଲା ପରେ ସେମାନେ ସାଇଡ଼ରେ ଡ୍ୟାଡ଼ବୋର୍ଡ଼ଟାକୁ ରଖିଦେଲେ ଗୋଟେ ଜାଗାରେ। ସ୍ଥାନୀୟ ପଥରଚେପାସ୍ଥିତ ପାର୍ବତୀଗିରି ବାଲ ନିକେତନର ଅନ୍ତେବାସୀ ବଣଭୋଜିରେ ବାହାରିବା ବେଳେ ଶୁଭେଚ୍ଛା ଜଣାଇଛନ୍ତି ବଲାଙ୍ଗୀର 199 ବାଟାଲିୟନ CRPF କମାଣ୍ଡାଣ୍ଟ ପବନ କୁମାର ତିୱାରି। ସୂଚନା ଅନୁସାରେ ପାର୍ବତୀଗିରି ବାଲନିକେତନର ଅନ୍ତେବାସୀ ବଣଭୋଜିରେ ଯିବା ପାଇଁ ବସ୍ଟିଏ ସହଯୋଗ କରିବାକୁ କମାଣ୍ଡାଣ୍ଟ ଶ୍ରୀ ତିୱାରୀଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ତିୱାରୀ ଅନ୍ତେବାସୀଙ୍କ ପାଇଁ ନିଜ ଖର୍ଚ୍ଚରେ ବସ୍ ଯୋଗାଣ କରିଦେବା ସହ ସେମାନଙ୍କୁ ବଣଭୋଜି ବାହାରିବା ବେଳେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହି ଅବସରରେ କମାଣ୍ଡାଣ୍ଟ ପବନ କୁମାର ତିୱାରୀଙ୍କ ସହ CRPF ଯବାନମାନେ ମଧ୍ୟ ଉପସ୍ଥିତ ରହି ଅନ୍ତେବାସୀମାନଙ୍କୁ ଉତ୍ସାହିତ କରିଥିଲେ। ଓମିକ୍ରନ୍ ଏବେ ଭୟ ବଢ଼ାଇ ଚାଲିଛି। ଗତ 2 ବର୍ଷର କୋଭିଡ଼ କଟକଣା ଏବେ ବି ଲୋକେ ମାନିବା ଦରକାର। କିଛି କଟକଣା ଭିତରେ ଆମକୁ ଜୀବନ ବଞ୍ଚିବାକୁ ହେବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ନୂଆ କୋଭିଡ ଭେରିଏଣ୍ଟ ଆସିଛେ, ଯେନ୍ଟାକି ତାକେ କହସନ୍ ଓମିକ୍ରନ୍। ଆଉ ସେଟା ଗୋଟେ ପୁରା ଭାରତବର୍ଷରେ ମଧ୍ୟ ସେଟା ଗୋଟେ କଜ୍ ଅଫ୍ କନ୍ସର୍ନ ହେଇକରି ରହିଛେ, କାହିଁକି ସେଟା ଗୋଟେ ନୂଆ ଜିନିଷ ଥାଏ। ତାର୍ ଲାଗି ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ଲେଭେଲରେ ପ୍ରିପାରେଟନେସ୍ ଆରମ୍ଭ କରିଛନ୍। 14ଟି ଦେଶକେ ହାଇ ରିସ୍କ ବୋଲିକି ଘୋଷିତ କରାଯାଇଛେ ଏବଂ ଯେନ୍ ଲୋକମାନେ ବି ସେଇ ସବୁ ଦେଶରୁ ଆସୁଛନ୍ ଓଡ଼ିଶାକେ, ସେମାନଙ୍କେ କ୍ୱାରେଣ୍ଟାଇନ୍ରେ ରହିବାର୍ ଲାଗି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛେ। ତାପରେ ଆମର ଯେନ୍ ଖ୍ରୀଷ୍ଟମାସ ଏବଂ ନ୍ୟୁ ଇୟର୍ର ସେଲିବ୍ରେସନ୍ ହେବାର ଚାନ୍ସେସ୍ ଥାଇସି, ତାର୍ ଲାଗି ମଧ୍ୟ ରାଜ୍ୟ ସରକାର 25 ଡିସେମ୍ବର
ଏବଂ 31 ନାଇଟ୍ରୁ 2 ଜାନୁଆରୀ 2022 ଯାଏଁ ସ୍ପେସିଫିକ୍ କିଛିଟା ଗାଇଡ଼ଲାଇନ୍ସ ଜାରି କରିଛନ୍। ସେ ଲାଗି ତାର ଲାଗି ମୁଇଁ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛେ। ଖ୍ରୀଷ୍ଟମାସ ସେଲିବ୍ରେସନ୍ ଯେଟାକି ଆଜି ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ରହିଛେ, ଖ୍ରୀଷ୍ଟମାସ ସେଲିବ୍ରେସନ୍ ଖାଲି ଚର୍ଚ୍ଚ ଭିତରେ ହେବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ, ଯେନ୍ତାରେ କି ସେ ଚର୍ଚ୍ଚରେ ମ୍ୟାକ୍ସିମମ୍ 50 ଲୋକ ଖାଲି କୋଭିଡ୍ ପ୍ରୋଟୋକଲ୍ ମାନି କରିକି ସେମାନେ ମନେଇ ପାରିବେ। ତା ଛଡ଼ା ଯଦି ସ୍ପେସିଫିକ୍ କିଛି ଇନ୍ଷ୍ଟ୍ରକ୍ସନ୍ସ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବା, ସେ ଖ୍ରୀଷ୍ଟମାସ କେନ୍ ପ୍ରକାରରେ ମନେବାର ଲାଗି ଯଦି କିଛି ସ୍ପେସିଫିକ୍ ଇନ୍ଷ୍ଟ୍ରକ୍ସନ୍ ଯିବ ତାକେ ମଧ୍ୟ ମାନବାକେ ପଡ଼ବା। ଜିରୋ ନାଇଟ୍ ସେଲିବ୍ରେସନ୍ ଯେଟାକି 31 ନାଇଟ୍ରେ ହେଉଛି, କିମ୍ବା ନ୍ୟୁ ଇୟର ସେଲିବ୍ରେସନ୍ସ ହୋଟେଲ୍ସରେ, କ୍ଲବ୍ରେ, ରେଷ୍ଟୁରାଣ୍ଟରେ, ପାର୍କସ୍, କନଭେନ୍ସନ୍ ହଲ୍ରେ, କଲ୍ୟାଣ ମଣ୍ଡପ, ଏସବୁ ରାଜ୍ୟ ସାରା ତାକେ ବ୍ୟାନ୍ କରାଯାଇଛେ। ନୋ ସେଲିବ୍ରେସନ୍ ଅଦର ଦେନ୍ ମ୍ୟାରେଜ୍ ୱିଲ୍ ବି ଆଲାଉଡ୍। କେନ୍ସି ପ୍ରକାରର ଫ୍ୟୁନେରାଲ୍ ଯେନ୍ଟା ଅଛି ସେଟାକୁ ଆଲାଉ କରାଯାଉଛେ, ବଟ୍ କୋଭିଡ୍ 19 ପ୍ରୋଟୋକଲ୍ ମାନି କରିକି ଫ୍ୟୁନେରାଲ୍ ରାଇଟ୍ସ ପାଳନ କରାଯିବା। ଏଇ ସବୁ ଯେନ୍ ଜିରୋ ନାଇଟ୍ ସେଲିବ୍ରେସନ୍ କିମ୍ବା ଖ୍ରୀଷ୍ଟମାସ ଲାଗି ଯେନ୍ କଟକଣା ଅଛି ସେଥିରେ ପ୍ରଶାସନ ଏବଂ ପୁଲିସଙ୍କ ତରଫରୁ ଷ୍ଟ୍ରିକ୍ଟ ଭିଜିଲାନ୍ସ କରାଯିବା, ଏବଂ କେନ୍ସି ପ୍ରକାର କମ୍ୟୁନିଟି ଫିଷ୍ଟ ଯେନ୍ତାକି ନାହିଁ ହୁଏ ସେଟା ମଧ୍ୟ ଏନ୍ସ୍ୟୋର୍ କରାଯିବା। ସୋସିଆଲ୍ ଗ୍ୟାଦରିଂ, ରାଲି, ଅର୍କେଷ୍ଟ୍ରା, ଡ୍ୟାନ୍ସ ଆଦି ଯେତେ ଯେନ୍ସି ପ୍ରକାରର ବି କଲଚରାଲ୍ ପ୍ରୋଗ୍ରାମ୍ ଥାଇସି ସେଟା ମଧ୍ୟ ଏଇ 25 ତାରିଖ ଏବଂ 31-2 ତାରିଖ ଭିତରେ ତାକେ ମଧ୍ୟ ବାରଣ କରାଯାଇଛେ। ଏଇ ସବୁ ଏଥିଲାଗି କରାଯାଇଛେ ଯେ ଆମର ଯେନ୍ ନୂଆ କୋଭିଡ୍ ଭେରିଏଣ୍ଟଟା ଆସିଛେ ସେଟା ଟିକେ ଅନ୍ସର୍ଟେନ୍ ରହିଛେ, ତାର କାଣ ସିମ୍ପଟମ୍ସ ରହିବା, ସେଟା କେତେ ତାର ହସ୍ପିଟାଲାଇଜେସନ୍ ଦରକାର ହେଇଛେ, ସେ ବାବଦରେ ଆଜିକା ଡେଟ୍ରେ ପୁରା ତଥ୍ୟ ଆମ ପାଖରେ ନାହିଁ। ସେଟା ରିସର୍ଚର୍ସ ମାନେ ମଧ୍ୟ ତାକେ କଣ୍ଟିନ୍ୟୁସଲି ତାର ଉପରେ ତର୍ଜମା କରୁଛନ୍, ଦେଖସନ୍। ସେଥିରେ ସେଥିର୍ଲାଗି ସେଫ୍ଟି ଏବଂ ସେଫ୍ଟି ସିକ୍ୟୁରିଟି ରହି କରିକି ଏଇ ପ୍ରକାରର ଯେନ୍ ଆମର ଖ୍ରୀଷ୍ଟମାସ ଏବଂ ନ୍ୟୁ ଇୟର ସେଲିବ୍ରେସନ୍ ଅଛେ ତାକେ ଯଦି ଟିକେ ସେଫ୍ଟିରେ ସତର୍କତାରେ ଆମେ ପାଳନ କରମା ତାହେଲେ ଡେଫିନେଟ୍ଲି ଆମେ ସେଫ୍ ସାଇଡ଼୍ରେ ରହିବା। ତାର ଛଡ଼ା ମୁଇଁ ରିକ୍ୱେଷ୍ଟ କରୁଛେ ସବୁ ପ୍ରତ୍ୟେକ ଲୋକମାନଙ୍କେ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଯେନ୍ ଆଗକୁ ଆସି କରିକି ସେମାନେ ତାଙ୍କର ଟୀକା ନେଉନ୍, ଭ୍ୟାକ୍ସିନେସନ୍ କରୁନ୍। ଯେନ୍ ଲୋକମାନେ ନେଇ ସାରିଛନ୍ ସେମାନେ ତାଙ୍କର କୁଟୁମ୍ବ ଲୋକମାନଙ୍କେ, ତାଙ୍କର ସାଙ୍ଗସାଥିମାନଙ୍କେ ସମସ୍ତଙ୍କେ ସେମାନେ ମୋଟିଭେଟ୍ କରୁନ୍ ଯେ ସେମାନେ ଇମିଡ଼ିଏଟ୍ଲି ଆସି କରିକି ଭ୍ୟାକ୍ସିନେସନ୍ ନେବେ। ପ୍ରତ୍ୟେକ ବ୍ଲକ୍ରେ ଆମର 6-7 ନମ୍ବର ଟିମ୍ସ ରଖାଯାଇଛେ, ମେଡ଼ିକାଲ ଇନ୍ଷ୍ଟିଚ୍ୟୁସନ୍ସ ଏବଂ ମୋବାଇଲ୍ ଟିମ୍ ମଧ୍ୟ ରଖାଯାଇଛେ, ଯେନ୍ଟାକି ସେମାନେ ଘର ଘରକେ ବୁଲି କରିକି ମଧ୍ୟ ସେମାନେ ଟୀକା ଦେସନ୍। ମୁଁ ଆଶା କରୁଛେ ଆପଣମାନେ ଡେଫିନେଟ୍ଲି ନିଜେ ଏବଂ ନିଜର ସାଙ୍ଗସାଥି କୁଟୁମ୍ବମାନଙ୍କେ ମଧ୍ୟ ଆପଣମାନେ ମୋଟିଭେଟ୍ କରିବେ, ସେମାନେ ଆଗେ ଆସି କରିକି ଟୀକା ନେବେ। ଆପଣ ସମସ୍ତଙ୍କୁ ପୁଣି ଥରେ ମେରି ଖ୍ରୀଷ୍ଟମାସ ଏବଂ ହାପି ନ୍ୟୁ ଇୟର 2022 ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛେ। ଆପଣମାନେ ସମସ୍ତେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର। କେମିତି ଲାଗୁଛି ଆମର ଆଞ୍ଚଳିକ ସମ୍ବାଦ? ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ୟୁଟ୍ୟୁବରେ ଯାଇ ଆଞ୍ଚଳିକ ସମ୍ବାଦ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନରେ କ୍ଲିକ୍ କରିକି ସବୁଦିନର ନୋଟିଫିକେସନ୍ ମଧ୍ୟ ପାଆନ୍ତୁ। We'll be right back।